କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପାଇଁ ID card, smart ID card ତିଆରି ପାଇଁ ଅପଡ଼େଟ୍ ଚିଠି ଆସିଛି। ଏହା ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ପଢ଼ି ଶୁଣେଇବି। ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। 2023 ମସିହାକୁ ବିଦାୟ ଜଣାଇ ଆରମ୍ଭ କରିବା ଆଜିର ଭିଡ଼ିଓ। ସିଏସ୍ଏସ୍ ବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପାଇଁ I D card ଏହି ଜାନୁଆରୀ ପ୍ରଥମ ସପ୍ତାହରେ ମିଳିଯିବା ପାଇଁ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ଚିଠି ଆସିଛି ମଧ୍ୟ ଯେ ଡାଟା ମାଗିଛନ୍ତି। ଏଣୁକରି ସେ ଚିଠିଟି ଇଂରାଜୀରେ ଅଛି। ସେ ଇଂରାଜୀ ଚିଠିକୁ ମୁଁ ସମ୍ପୂର୍ଣ୍ଣ ଓଡ଼ିଆ କରି ଆପଣଙ୍କୁ ଜଣାଇବି। ଚିଠିଟି ପଠାଇଛନ୍ତି ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ, department of mission Shakti, government of ଓଡ଼ିଶାରୁ। ଚିଠି ନମ୍ବର ହେଲା 1207/23। ଚିଠିଟି 28/12/2023ରେ ଆସିଛି। ଏହି ଚିଠି doctor N Tirumala Nayak, IAS, state mission director ପଠାଇଛନ୍ତି ସମସ୍ତ 30ଟି ଜିଲ୍ଲା ପରିଷଦକୁ। Submission of update information of community support staff, community support staff ମାନଙ୍କର ସମସ୍ତ ଇନଫର୍ମେସନ୍ ବିଷୟରେ I D card ତିଆରି ହେବା ପାଇଁ ଏହି ସବୁ ଡାଟା ମାଗିଛନ୍ତି। ପ୍ରଥମେ ଜାଣିବା ଏହି I D card ବିଷୟରେ। ଏହି ସ୍ମାର୍ଟ I D card ଦେଖିବାକୁ ଏ ଟି ଏମ୍ କାର୍ଡ଼ ଭଳି। ଏ ଟି ଏମ୍ କାର୍ଡ଼ରେ ଯେପରି ଆପଣଙ୍କର ଗୋଟିଏ ଚିପ୍ସ ଲାଗିଥାଏ, ସେହିଭଳିଆ ଏହି I D କାର୍ଡ଼ରେ ମଧ୍ୟ ଗୋଟିଏ ଚିପ୍ସ ଲାଗିଥିବ। ସେହି ଚିପ୍ସକୁ ଯଦି ଆପଣ ସ୍କାନିଂ କରିବେ, ସେଥିରେ ଆପଣଙ୍କର ତଥ୍ୟ ସବୁ ପାଇଯିବେ। ଆପଣଙ୍କର blood group, emergency contact number, email ID, ଆପଣଙ୍କର କେତେଟି ଏସ୍ଏଚଜି ଅଛନ୍ତି ବା କେତେଟି ସିଏଲ୍ଏଫ୍ ଅଛି ବା ଆପଣଙ୍କର ନାମ, ସମସ୍ତ ତଥ୍ୟ ଏଥିରେ ପାଇଯିବେ। ଆଉ ସେ ଚିପ୍ସ ମାଧ୍ୟମରେ ଆମେ ମାଗଣାରେ ସ୍ୱାସ୍ଥ୍ୟ ସେବାର ବି ବ୍ୟବସ୍ଥା ରହିଛି। ଏବେ ଆସନ୍ତୁ ଆମେ ଜାଣିନେବା ଓଡ଼ିଆରେ ଏହି ଚିଠିଟି। ଉପ ପରିଚୟ କାର୍ଡ଼ ଯୋଗାଇବା ପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସିଏସ୍ଏସ୍ର ଅପଡ଼େଟ୍ ସୂଚନା ଦାଖଲ। ମ୍ୟାଡ଼ାମ୍, ସାର୍, ଉପରୋକ୍ତ ବିଷୟ ଉପରେ ରେଫରେନ୍ସ ଆମନ୍ତ୍ରଣ କରିବାରେ ମୁଁ ଆପଣଙ୍କୁ ଜଣାଉଛି କି ଯେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅର୍ଥାତ୍ ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ବି ଏବଂ ସିଆର୍ପି ସିଏମ୍ ପାଇଁ ପରିଚୟ କାର୍ଡ଼ ପ୍ରସ୍ତୁତ ହେବ। ଆବଶ୍ୟକୀୟ ଡକୁମେଣ୍ଟ ସହିତ 3 ଜାନୁଆରୀ 2024ରେ କିମ୍ବା ପୂର୍ବରୁ ଏକ ରଙ୍ଗ passport size photograph 2 inch into 2 inch ସହିତ ଦସ୍ତଖତ କରି ଦାଖଲ କରିବାକୁ ପଡ଼ିବ ନିମ୍ନରେ ଦିଆଯାଇଥିବା ବିଭାଗକୁ ଫରୱାର୍ଡ଼ କରାଯାଇଛି: କମିଶନର କମ୍ ସଚିବ, ସୂଚନା ପାଇଁ ମିଶନ ଶକ୍ତି ବିଭାଗ, ମିଶନ ଶକ୍ତି ବିଭାଗର ଯୁଗ୍ମ ସଚିବ ପାଖକୁ ଏବଂ ଦୟାଳୁ ସୂଚନା ଏବଂ ଆବଶ୍ୟକ କାର୍ଯ୍ୟ ପାଇଁ ସମସ୍ତ କଲେକ୍ଟର କମ୍ ଡିଏମ୍ଡି ପାଖକୁ। ତୃତୀୟ ହେଲା ସୂଚନା ଏବଂ ଆବଶ୍ୟକ କାର୍ଯ୍ୟ ପାଇଁ ସମସ୍ତ 30ଟି ଜିଲ୍ଲାର ଡିପିଏମ୍ ଏବଂ ଡିପିସି ମାନଙ୍କ ପାଖକୁ ଫରୱାର୍ଡ଼ କରିଦିଆହେଇଛି।